ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଘରେ କେଉଁ କାମ କଲେ ଘରେ ବାସ୍ତୁଦୋଷ ରୁହେ ନାହିଁ ଏବଂ ଘରେ କେଉଁ ଲକ୍ଷଣ ଦେଖିଲେ ଜାଣିବେ ଶୁଭ ଓ ଅଶୁଭ ହୋଇଥାଏ। ବନ୍ଧୁଗଣ, ଘରେ ଶୁଆଶାରୀ ରଖିଲେ ବହୁତ ଶୁଭ ହୋଇଥାଏ। ଘରେ ଘିଅ, ଗୁଡ଼, ଦହି, ଦୁଧ, ମହୁ ଭରପୁର ରହିଲେ ସର୍ବସୁଖ ମିଳିଥାଏ ଏବଂ ଗୋମାତାଙ୍କର ପାଦ ଧୂଳି ଯଦି ଘରେ ପଡ଼େ, ତାହେଲେ ଗରିବ ଥିଲେ ମଧ୍ୟ ଧନୀ ହୋଇଯିବେ ଏବଂ ଘର ପରିବାରରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଯଦି ଗୋମାତା ନିଜ ସ୍ୱଇଚ୍ଛାର ସହ ଭଗବାନଙ୍କ କୃପାରୁ ଆପଣଙ୍କ ଘରେ ପ୍ରବେଶ କରେ, ତାହେଲେ ଆପଣଙ୍କୁ ସୁଫଳ ମିଳିଥାଏ। ତା ନୁହେଁ ଯେ ଆପଣ ଜବରଦସ୍ତ ବାଡ଼େଇ ଗାଈ ବାଛୁରୀଙ୍କୁ ଘରେ ପୂରେଇ ଦେବେ, କହିବେ ଯେମିତି ହେଲେ ଗୋମାତା ଚରଣ ଧୂଳି ଘରେ ପଡ଼ିବା ଦରକାର, ସେମିତି ନୁହଁ। ଭଗବାନଙ୍କର ଆପଣଙ୍କ ଉପରେ କୃପା ହେଲେ ଏହିସବୁ ଲକ୍ଷଣ ଦେଖାଦେଇଥାଏ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଘରେ କ'ଣ କଲେ ଘରେ ଅଶୁଭ ହୋଇଥାଏ। ଆପଣମାନେ ଯେଉଁ ଘରେ ରହୁଛନ୍ତି, ସେଇ ଘରେ କିମ୍ବା ଘର ପାଖକୁ ଲଗାଇ ଛେଳି ପାଳନ୍ତୁ ନାହିଁ। ଛେଳି ପାଳିବାର ଥିଲେ ଘରଠାରୁ ଦୂରରେ ରଖନ୍ତୁ। ଛେଳି ହେଉଛି ଗୋଟିଏ ଜୀବ। ଛେଳି ପାଳନ କରନ୍ତୁ ଭଲ, କିନ୍ତୁ ଛେଳି ଯେମିତି ଆପଣଙ୍କ ଘର ଭିତରେ ପ୍ରବେଶ କରିପାରିବ ନାହିଁ, ନଚେତ୍ ଆପଣ ଦରିଦ୍ର ହୋଇଯିବେ। ବନ୍ଧୁଗଣ, ଘରେ ପୂଜା କରିବା ସମୟରେ ଯଦି ଭଜନ କୀର୍ତ୍ତନ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ବାସ୍ତୁଦୋଷ ରହିବ ନାହିଁ କି ଅକାଳ ମୃତ୍ୟୁ ଏବଂ ରୋଗ ଆପଣଙ୍କ ଘରର ସ୍ପର୍ଶ କରିପାରିବ ନାହିଁ। ଏବଂ ଘରେ ଯଦି କିଛି ଦୈବିକ ଶକ୍ତିର ପ୍ରଭାବ, ଭୂତପ୍ରେତ ରହନ୍ତି କି ଆପଣ ଘରେ ଡରୁଥାନ୍ତି, ଏହି କାମ କଲେ ଆପଣଙ୍କ ଘରର ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏମିତି ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।